ଦେହରେ ଅନେକ ରୋଗ ବହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରୁନଥିବା ଗ୍ରାମାଞ୍ଚଳରେ ବହୁ ଗରିବ ଲୋକ ଅଛନ୍ତି। ଏମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ସଚେତନ କରିବା ପାଇଁ ଘରୋଇ ହସ୍ପିଟାଲ ସହଯୋଗରେ ଆଗେଇ ଆସିଛନ୍ତି ସାମାଜିକ ସଂଗଠନ। ଆଧୁନିକ ଯନ୍ତ୍ରପାତି ଓ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣାରେ ବଣ୍ଟନ କରାଯାଇଛି ଔଷଧ। ଏପରି ମହନୀୟ କାର୍ଯ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବଧେଇ ପଞ୍ଚାୟତରେ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ନ ପାରି ମଫସଲ ତଥା ଗ୍ରାମାଞ୍ଚଳର ଅନେକ ଗରିବ ରୋଗୀ ହନ୍ତସନ୍ତ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ, ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ଓ ପତିତ ପାବନ ପରିବାର ରାଧୁଗଡ଼ା ମିଳିତ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଥିଲା ଦେଖିବାକୁ ମିଳିଛି। ବଧେଇ ପଞ୍ଚାୟତ ରାଧୁଗଡ଼ା ପତିତ ପାବନ ଠାକୁରଙ୍କ ଅଗଣା ପରିସରରେ ସିଲଭର ସିଟି ହସ୍ପିଟାଲ ରିସର୍ଚ୍ଚ ସେଣ୍ଟର ସହଯୋଗରେ ଆଧୁନିକ ଯନ୍ତ୍ରପାତି ଓ ବିଶେଷଜ୍ଞ ଡକ୍ଟରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବିତରଣ କରାଯାଇଥିଲା। 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି ସ୍ୱାସ୍ଥ୍ୟ ଶିବିରରେ ବୋଧେଇ ଓ ପିମ୍ପଳ ମାଧବ ପଞ୍ଚାୟତର ଅନେକ ଗରିବ ଅସହାୟଙ୍କ ସମେତ 200ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଓ ମାଗଣା ଔଷଧ ବଣ୍ଟନ ସହ ସଚେତନ କରାଯାଇଥିଲା। ରାଧୁଗୋଡ଼ା ପତିତ ପାବନ ପରିବାର ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଥିଲା। ଏହି ସ୍ୱାସ୍ଥ୍ୟ ସେବାକୁ ଅଞ୍ଚଳର ମୁରବୀମାନେ ପ୍ରଶଂସା କରିଥିବା ବେଳେ ସାମାଜିକ ଅନୁଷ୍ଠାନ ସହଯୋଗରେ ଜଗତସିଂହପୁର ଜିଲ୍ଲା ସମେତ ଓଡ଼ିଶାର କୋଣ ଅନୁକୋଣରେ ଏପରି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ ବୋଲି ସିଲଭର ସିଟି ହସ୍ପିଟାଲ ମୁଖ୍ୟ ଡକ୍ଟର ପ୍ରକାଶ କରିଛନ୍ତି। ଆୟୋଜିତ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଅନେକ ଗରିବ ରୋଗୀ ଉପକୃତ ହୋଇଥିବା ବେଳେ ଏହି ମହାନୀୟ କାର୍ଯ୍ୟକୁ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଇଛି। ସେମାନେ ଯେତେବେଳେ ଆସି ଆମ ପାଖରେ ପହଞ୍ଚିଲେ ଯେ ଆମକୁ କେବଳ ସହଯୋଗ କରନ୍ତୁ, ଆମେ ଏଇଭଳି ଗୋଟେ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର କରିବୁ, ଆମେ ସମସ୍ତେ ଅତି ଆଗ୍ରହର ସହିତ ତାଙ୍କୁ ହଁ ଭରିଲୁ ଏବଂ ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆମେ ଯେତିକି କଳ୍ପନା କରିନଥିଲୁ ତାଠାରୁ ବହୁ ସଂଖ୍ୟାରେ 200-250 ପେସେଣ୍ଟ ଆସିଛନ୍ତି, ବହୁ ଆଗ୍ରହର ସହିତ ଆସିଛନ୍ତି ଏବଂ ଏ କାର୍ଯ୍ୟ ଆଗାମୀ ଦିନରେ ଆହୁରି ଆଗକୁ ଚାଲିବ ବୋଲି ଆମର ବିଶ୍ୱାସ ଏବଂ ଆମେ ଆମର ଯଥାଶକ୍ତି ସହଯୋଗ କରିବୁ। ତା ସହିତ ଆମ ସହିତ ସିଲଭର ସିଟି ହସ୍ପିଟାଲ ତରଫରୁ ଯେଉଁ ପ୍ରକାର ସହଯୋଗ ମିଳିଲା ସେ ଅଭୁଲା ରହିବ ସବୁଦିନ ପାଇଁ ଏବଂ ଆମେ ତାଙ୍କୁ ସ୍ୱାଗତ କରିବୁ, ତାଙ୍କୁ ଅନୁରୋଧ କରିବୁ ବାରମ୍ବାର ଆମକୁ ଏତିକି ଟିକିଏ ସହଯୋଗର ହାତ ବଢ଼ାନ୍ତୁ, ଆମର ଲୋକମାନେ ଉପକୃତ ହୁଅନ୍ତୁ। ଯେଉଁମାନେ ସବୁ ଯାଇ ଆସି ପାରୁନାହାନ୍ତି କେଉଁଠିକି ଚିକିତ୍ସା ସକାଶେ ଯାଇ ଆସି ପାରୁନାହାନ୍ତି, ଏଠି ପାଖରେ ସେମାନେ ସୁବିଧା ପାଉଛନ୍ତି, ଏଇଟା ଗୋଟେ ବଡ଼ ସୌଭାଗ୍ୟର ବିଷୟ ଆମ ପାଇଁ। ମୁଁ ସୁଶାନ୍ତ କୁମାର ଜେନା, ଅପରେସନ୍ ସିଲଭର ସିଟି ହସ୍ପିଟାଲ ରିସର୍ଚ୍ଚ ସେଣ୍ଟରର। ଏଇ ଯେଉଁ ମାଗଣା ପ୍ରଥମେ ଏଇ ଗ୍ରାମର ସମସ୍ତ ଜନସାଧାରଣ ଏବଂ ଋତୁପର୍ଣ୍ଣା କଳା ସାହିତ୍ୟ ସଂସ୍ଥା, ସୁଶ୍ରୀ ଶୁଭଶ୍ରୀ, ପତିତାବନ ଅନୁଷ୍ଠାନ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଏପରି ଏକ ଉତ୍ତମ ଲୋକଙ୍କୁ ସୁବିଧା ସେବା ଯୋଗାଇ ଦେବାର ଯେଉଁ ପ୍ରୟାସ କରିଛନ୍ତି ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମତଃ ଆମର ମୂଳ କର୍ତ୍ତବ୍ୟ ହେଉଛି ଲୋକଙ୍କୁ ସଚେତନ କରିବା, ତାଙ୍କ ଚିକିତ୍ସା, ତାଙ୍କ ଉତ୍ତମ ଶରୀର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଆମେ ତାଙ୍କୁ ସଚେତନ କରିବା। ଲୋକଟିଏ ସଚେତନ ହେଲେ ସିଏ ରୋଗମୁକ୍ତ ହୁଏ ବୋଲି ଆମେ ଜାଣୁ, ତେଣୁ ଲୋକଙ୍କୁ ସଚେତନ କରିବା ଆମର ମୁଖ୍ୟ ପ୍ରୟାସ। ବର୍ତ୍ତମାନ କୋଭିଡ୍ର ଉତ୍ତରାଳରେ ଲୋକଙ୍କର ଯେଉଁ ଆର୍ଥିକ ଅସୁବିଧା ପରିସ୍ଥିତି ରହିଛି, ତା ମଧ୍ୟରେ ସେମାନେ ସ୍ୱାସ୍ଥ୍ୟକୁ ଏତେ ଧ୍ୟାନ ଦେଉନାହାନ୍ତି, ଉତ୍ତମ ସ୍ୱାସ୍ଥ୍ୟ ତାଙ୍କ ପାଖରେ ପାଇବା ସମ୍ଭବପର ହେଉନାହିଁ। ସେଥିପାଇଁ ଆମର ଏକ ନିଷ୍ଠାପର ପ୍ରୟାସ, ଯାହା ପ୍ରୟାସ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବା, ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ଯେଉଁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପାଇବା ପାଇଁ ସେମାନେ ହକଦାର, ତାକୁ ଆମେ ଯୋଗାଇବା ପାଇଁ ସବୁବେଳେ ପ୍ରୟାସ ରହିବ ଏବଂ ଏ ଅନୁଷ୍ଠାନ ମାଧ୍ୟମରେ ଆମେ ସମଗ୍ର ଜଗତସିଂହପୁର ଜିଲ୍ଲାରେ ନୁହେଁ, ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ଏଭଳି ପ୍ରୟାସ ଆମର ଜାରି ରହିବ। ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରଟି ଆମର ଆୟୋଜନ କରିଛନ୍ତି ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦର ସମ୍ପାଦିକା ମହୋଦୟା ରାଜଶ୍ରୀ, ଅଧ୍ୟକ୍ଷା ରାଜଶ୍ରୀ ସ୍ୱାଇଁ। ସେ ତାଙ୍କର ବନ୍ଧୁ ଯେ ଆପଣଙ୍କର ଅଛନ୍ତି ସିଲଭର ସିଟିର ଚାଉଳିଆଗଞ୍ଜ ସିଲଭର ସିଟି ହସ୍ପିଟାଲର ଯିଏ ଅଛନ୍ତି MD କଲ୍ୟାଣୀ ଦାସ ମହୋଦୟା, ତାଙ୍କ ସହିତ ପରାମର୍ଶ କରି ଆଜି ମାନେ ଯେଉଁ ଆଣିଛନ୍ତି ବିଶେଷଜ୍ଞମାନଙ୍କୁ ଆଣିଛନ୍ତି ଏଠି ବିଭିନ୍ନ ପ୍ରକାରର ସେବା ଯୋଗାଇ ଦେବା ପାଇଁ, ତେଣୁ ସେଇ ଯେଉଁ ସେବା ମାଧ୍ୟମରେ ଆଜି ତା ସହିତ ମିଳିତ ଆନୁକୂଲ୍ୟରେ ହେଇଛି ଆମର ସୁଶ୍ରୀ ଶୁଭଶ୍ରୀ ଏବଂ ପତିତ ପାବନ ଯେଉଁ ପରିବାର, ପତିତ ପାବନ ପରିବାର ଆମକୁ 2-3 ଦିନ ହେଲାଣି ସେ ତାଙ୍କର ସମସ୍ତ ଶ୍ରମକୁ ଆମ ସହିତ ଯୋଗାଇ ଦେଇଛନ୍ତି। ଆମର ବିଷ୍ଣୁ ପ୍ରସାଦ ଭାଇ, ପେନ୍ ଭାଇ ଏବଂ ମାନେ ଗ୍ରାମର ଅନେକ ଯୁବଗୋଷ୍ଠୀ ଆ ସହିତ ସଂଶ୍ଲିଷ୍ଟ ଅଛନ୍ତି। କେତେ ସଂଖ୍ୟାରେ ଲୋକ ଆଜି ପ୍ରାୟ 200ରୁ ଉର୍ଦ୍ଧ୍ୱ
ରୋଗୀଙ୍କର ଟିକେଟ୍ ସରିଛି, ତାପରେ ଆସୁଛନ୍ତି, ପୁଣି ଆସୁଛନ୍ତି। ତେଣୁ ଏହା ଗୋଟେ ସଫଳ ରୂପାୟନ ନେଇଛି ଆଜିର ଯେଉଁ କାର୍ଯ୍ୟକ୍ରମଟି। ସେଥିପାଇଁ ଆଗାମୀ ଦିନରେ ମଧ୍ୟ ଆମେ ସଂକଳ୍ପ ନେଇଛି ଋତୁପର୍ଣ୍ଣା ଏବଂ ସୁଶ୍ରୀ ଶୁଭଶ୍ରୀ ଯେ ଏହାକୁ ସମଗ୍ର ଜିଲ୍ଲାରେ ପରିବ୍ୟାପ୍ତ କରିବା ପାଇଁ ସିଲଭର ସିଟି ହସ୍ପିଟାଲର ଯେଉଁ ମାଧ୍ୟମରେ ତାଙ୍କର MD ଯେଉଁ ଅଛନ୍ତି କଲ୍ୟାଣୀ ଦାସ ମହୋଦୟା, ସେ ତାଙ୍କର ସମସ୍ତ ସମସାର୍ଥକ କରି ଏଇ ଯେଉଁ ଶିବିର କରିବେ, ତାକୁ ଆମେ ସଫଳ ରୂପାୟନ କରିବା ପାଇଁ ଶପଥ ଗ୍ରହଣ କରିଥାଉ। ସମସ୍ତଙ୍କୁ ମୋର ଭକ୍ତିଯୁକ୍ତ ପ୍ରଣାମ। ସମସ୍ତେ ଗୁରୁଭଜନ ମାନେ ଅଛନ୍ତି, ମୁଁ ସିଲଭର ସିଟି ହସ୍ପିଟାଲର ଡାଇରେକ୍ଟର। ଆଜି ଋତୁପର୍ଣ୍ଣା ନା ଟିକେ କହିବେ, କଲ୍ୟାଣୀ ଦାସ, ମୋ ନାଁ କଲ୍ୟାଣୀ ଦାସ। ପ୍ରଥମେ ଋତୁପର୍ଣ୍ଣା କଳା ସଂସଦକୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେ ଆଜି ଆମକୁ ଏଇଠି ଯେଉଁ ସୁଯୋଗ ଦେଇଛନ୍ତି, ସେଇଟା ଆମେ ସବୁଦିନ ପାଇଁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛୁ। ପ୍ରଥମ କଥା ହେଲା, ମୁଁ ହେଉଛି ଜଗତସିଂହପୁର ମାଟିର ଝିଅ। ମୋ ଜିଲ୍ଲାରେ ସବୁ କୋଣ ଅନୁକୋଣରେ ଆମେ ମାଗଣା ସ୍ୱାସ୍ଥ୍ୟ ଯୋଗାଇଦେବୁ। ଯେଉଁମାନେ ହସ୍ପିଟାଲ ଯାକେ ଯାଇପାରୁନାହାନ୍ତି, ଅଭାବ ଅସୁବିଧା ଅଛି, ଆମେ ତାଙ୍କମାନଙ୍କ ପାଖକୁ ଆସିକି କରିବୁ। ମୁଁ ଯେହେତୁ ଏ ମାଟିର ଝିଅ, ଏ ଜିଲ୍ଲାର ଝିଅ, ମୁଁ ଚାହୁଁଛି ସମସ୍ତଙ୍କୁ ସୁବିଧାରେ ତାଙ୍କର ସ୍ୱାସ୍ଥ୍ୟର ଯାହା ଭଲ ମନ୍ଦ ସେବା ମୁଁ ପାଖରେ ଆସିକି ଯୋଗାଇଦେବି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଏମିତି କୋଅପରେଟ୍ କରନ୍ତୁ। ଆଗକୁ ଆଗକୁ ସବୁ ଜାଗାରେ, ସବୁ ଜିଲ୍ଲାରେ, ଜଗତସିଂହପୁର ନାହିଁ, ସବୁ ଜିଲ୍ଲାରେ ବି ହେବ। ଆଉ ରାଜଶ୍ରୀ ମ୍ୟାଡ଼ାମ୍ ଆମର ବିଶେଷ କରି ଆମେ ଗ୍ୟାଷ୍ଟ୍ରୋ ଡକ୍ଟର ଆସିଛନ୍ତି, ଗାଇନିକ୍ର ଆସିଛନ୍ତି, ମେଡ଼ିସିନ୍ର, ଡାଇବେଟିକ୍। ଆଜି ତ ପ୍ରଥମ ଥର ପାଇଁ ହେଉଛି, ଆଗକୁ ବି ଆମେ ଆହୁରି ବହୁତ ଡକ୍ଟର ଆଣିକି ଆସିବୁ, ଯେଉଁଟା ବି ଆଉ କିଛି ଅସୁବିଧା ହିଁ କାହାର ହେବନି, କେହି ଫେରିକି ବି ଯିବେନି। ତିର୍ତ୍ତୋଲରୁ ଅର୍ଜିତ ମହାନ୍ତିଙ୍କ ସହ କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚେ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ଶେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।